ସୁବିଧା ହେବ ବୁଲିବାକୁ ଇଚ୍ଛା। ମୁଁ କହିବା କଥା ତୁମେ ଟିକେ ଯାଇକି ମୟୂରଭଞ୍ଜଟା ବୁଲି ଆସିବ। ମୟୂରଭଞ୍ଜଟା ସବୁଠାରୁ ବାରିପଦାଟା ପେପରରେ ଦିନେ ବାହାରିଥିଲା। ମୟୂରଭଞ୍ଜର ଫେମସ୍ ହେଉଛି ବାରିପଦା ମହାରାଜାଙ୍କ ରାଜବାଟୀ। ମହାରାଜାଙ୍କ ରାଜବାଟୀଟା ତ ତୁମକୁ ଦେଖିବାକୁ ଛାଡ଼ିବେନି ପୁରାଟା, କିନ୍ତୁ ଏବେ ସେଟା ରାଜବାଟୀଟା ହେଇଯାଇଛି ମହିଳା କଲେଜ। ରଜା ଛାଡ଼ି ଦେଇକି ଚାଲିଗଲା। କହୁଛି ମାନେ ଇଏ ରଜାଙ୍କ ରାଜବାଟୀଟା ଏତେ ବଡ଼ ଯେ ତୁମ ଆଖି ପାଇବନି। ରାଜବାଟୀଟା ଏତେ ବଡ଼ ଯେ ତୁମ ଆଖି ପାଇବନି। ରାଣୀ ବାଗାନଟା ରାଣୀଙ୍କର ବାଗାନ ଗୋଟେ ଅଛି, ତା ଭିତରେ ଟ୍ରେନ୍ ଲାଇନ୍ ଅଛି। ରାଣୀ ଟ୍ରେନ୍ରେ ବସିକି ବୁଲନ୍ତି, ଚାଲିକି ନୁହଁ କି ସାଇକେଲରେ ନୁହଁ କି ଗାଡ଼ିରେ ନୁହଁ କି ଟ୍ରେନ୍ରେ ବସିକି ବୁଲିବେ। ରାଜବାଟୀରୁ ଯିବେ କାର୍ରେ, ସିଂହଦ୍ୱାର ଗେଟ୍ ପାଖରେ ଓହ୍ଲେଇଲେ, ଟ୍ରେନ୍ରେ ବସିବେ ଗାଡ଼ିଟା ସାରା ବୁଲିବେ। ରାଜବାଟୀଟା ଥରେ ଇଏ ବେଳରେ ଆଉ ଇଏ